ଏ ନା ନା, ଆରେ ଢୁ ଢୁ ଖରାବେଳେ ମନ୍ଦିର ପ୍ରାଙ୍ଗଣରେ ସାକ୍ଷୀଟାକୁ ତ ମର୍ଡର କଲେ, ଏଇଠି ବସି ଆରାମରେ ବିରିୟାନୀ ଖାଉଛନ୍ତି ନା ହେଇଠି। ନନା, ଯଦି ଧରା ପଡିବେ ନା, ସେକ୍ସନ 497 ରେ ସିଧା 14 ବର୍ଷ ଅନ୍ଦର। ଧାରା 497, ବେଆଇନ ଭାବରେ ପୁଅ ଝିଅ ଲଟର ପଟର ହେଲେ ଲାଗେ। ଓ, ତାହେଲେ ସେକ୍ସନ 397 ଭିତରକୁ ଯିବେ। ତା ମା ମୁର୍ଗୀ, ଏଇଟା ରେପ୍ କେସ୍ ହେଲା? You tell, ମୁଁ ଜାଣିନି। ମର୍ଡର କେସ୍ ମାନେ 302। ହଁ। ହଁ। ଆଟେମ୍ପ୍ଟ ଟୁ ମର୍ଡର କେସ୍ ମାନେ 307। ଆଜିକାଲି ସବୁ କ୍ରିମିନାଲ ମାନେ ଧାରା ଗୁଡା ସବୁ ଘୋଷି ପକେଇଛନ୍ତି ନା, ଆଉ ନିଜକୁ ସବୁ ଭାବୁଛନ୍ତି ଓକିଲ କେକେ, I mean Krishna Kumar ଓକିଲ ବୋଲି। କଚେରୀରେ ଯାଇ କେକେ ବୋଲି ପଚାରିଲେ କେହି କୃଷ୍ଣ କୁମାର ବୋଲି କହିପାରୁନାହାନ୍ତି ମ। କହୁଛନ୍ତି ଖଡାଖିଆ ଓକିଲ। ବେକାର କଥା। ଏ ନଣ୍ଡା ଯାଇ ଯାଇକିନି ଥାନା ଦୁଆର ଯାଇ ଯିବ, ଜେଲ ଭିତର କଥା ନୁହଁ। ତାର ଓକିଲ କଣ ହବ? ଏଟାକୁ ଏମିତି ଖାଲି ପୋଷିଛି, ଦରମା ଦଉଛି। ଇଏ ଖଡାଖିଆ ଓକିଲ ହଉ। ତେମେ ମତେ ଆଗ କୁହ, କୋଉ ଖାକି ପୁଅର ଏମିତି ତାକତ ଅଛି ନନା ହାତରେ ହାତ କରି ପକେଇକିନି ଆରେଷ୍ଟ କରିକିନି ଭିତର କରିବ, କୁହ? ଆ, ନା। ହୁଁ, ହୁଁ, ହୁଁ। କି ହୋ ନନା, ମନ୍ଦିରରେ ମର୍ଡର କରି ଏଠି ଆନନ୍ଦରେ ବସିକି ବିରିୟାନୀ ଖାଉଛୁ? ମୋ ଘରକୁ ଧସେଇକିନି ପଶି ଆଇଛ, ଫେଣେ ଜିଇଁକିନି ଛିଡା ହେଇଛ, ଏ ମର୍ଡର କଥା ମୁହଁରେ କହୁଛ ନା ସାଙ୍ଗରେ କିଛି ଆଣିଛ ବା? ଏଇ ସାକ୍ଷୀ ପ୍ରମାଣ ତମ ପାଖରେ କଣଟା ଅଛି? କଣଟା ଆଉ ଅଛି? ନେ, ଆରେଷ୍ଟ ୱାରେଣ୍ଟଟା ପଢିନେ। ଓକେ। ଆଜ୍ଞା। ହୁଁ ହୁଁ ପଢ। ନନା, ଇଏ ତମେ ଯୋଉ ଚିକେନ କି ମଟନ ବିରିୟାନୀ ଖାଉନ, ସେଇଟା ସେୟା ନୁହଁ, ସେଇଟା ମୟୂର ବିରିୟାନୀ। ଏସ୍ ନନା, ତୁ ମୟୂର ମାଂସ ଖାଉଛୁ। ନୃସିଂହପତି ଓରଫ ନନା ମୟୂର ମାଂସ ଖାଉଥିବାରୁ ତତେ ମିନିମମ୍ 6 ମାସ ଜେଲ ହବ। ଆଉ ତୁ ଯେତିକି ଦିନ ଜେଲ ଭିତରେ ରହିବୁ, ସେତିକି ଦିନ ଭିତରେ ମୁଁ ସେ ସାକ୍ଷୀର ମର୍ଡର କେସ୍ ସହିତ ତୁ ପୂର୍ବରୁ କରିଥିବା ମର୍ଡର, ଚୋରି, ଟେଣ୍ଡର ଫିକ୍ସିଂ ଆଉ ଦାଦାବଟି କେସ୍ର ସବୁ ପ୍ରମାଣ ସଂଗ୍ରହ କରିବି ଆଉ ତତେ ପରମାନେଣ୍ଟଲି ଜେଲ ଭିତରେ ଠୁଙ୍କି ଦେବି। କିଏ ମତେ ମୟୂର ମାଂସ ଦେଲା ବେ? କହିବି ନନା, ସବୁ କହିବି। ତୁ ଆଗ ହାଜତ ଯା। ତୋ ଭଳିଆ ସବୁ କ୍ରିମିନାଲ କ୍ରିମିନାଲ ଭଳିଆ ପ୍ଲାନ୍ କରନ୍ତି, ହେଲେ ମୋ ଭଳିଆ ଗୋଟେ ପୋଲିସ ଅଫିସର ତୋ ଭଳିଆ କ୍ରିମିନାଲ ମାନଙ୍କୁ ହାଜତରେ ପୁରେଇବା ପାଇଁ ଗୋଟେ କ୍ରିମିନାଲ ଭଳିଆ ଆଇଡିଆ ଖର୍ଚ୍ଚ କରେ। ଚାଲ, ଏଇ, ଉଠ, ଏଇ, ଚାଲ।